ଜୟ ମସିକି। ପ୍ରଭୁ ଯୀଶୁଙ୍କ ନାମରେ ଈଶ୍ୱରଙ୍କର ଉପସ୍ଥିତିକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଶ୍ୱାସ କରୁଛି, ଗତ ଦିନମାନଙ୍କରେ ଯେମିତି ପ୍ରଭୁ କଥା କହିଲେ, ଆଜି ମଧ୍ୟ ସେମିତି କଥା କହିବେ। ଆଜିର ବାକ୍ୟର ବିଷୟ ହେଉଛି, ଈଶ୍ୱରଙ୍କ ସହିତ ଆମର ସମ୍ପର୍କ କ'ଣ? ବାକ୍ୟରେ ଲେଖା ଅଛି ଏବ୍ରୀ ତାର 12 ପର୍ବ 9 ପଦରେ, ଆହୁରି ମଧ୍ୟ ଆମମାନଙ୍କର ଶାସନକାରୀ, ଆମମାନଙ୍କର ଶାରୀରିକ ପିତୃଗଣକୁ ଆମମାନେ ସମାଦର କଲୁ, ତେବେ ଆତ୍ମାମାନଙ୍କର ପିତାଙ୍କର ବରଂ କେତେ ଅଧିକ ବଶୀଭୂତ ହୋଇ ଜୀବନ ପ୍ରାପ୍ତ ନ ହେବୁ? ତାହେଲେ ଆମେ ଦେଖୁଛୁ, ଈଶ୍ୱର ହେଉଛନ୍ତି ଆମମାନଙ୍କର ଆତ୍ମା ମାନଙ୍କର ପିତା। ଜିଖରିୟ 12 ପର୍ବ 1 ପଦରେ ମଧ୍ୟ ଲେଖା ଅଛି, ଈଶ୍ୱର ମନୁଷ୍ୟମାନଙ୍କର ମଧ୍ୟରେ ଯୋଉ ଆତ୍ମା ଅଛି, ତାର ନିର୍ମାଣକର୍ତ୍ତା। ପୁଣି ଆମେ ଦେଖିବା ଇଫିସିୟ 4 ପର୍ବ 6 ପଦରେ ଯେ ସମସ୍ତଙ୍କର ଏକ ଈଶ୍ୱର ଓ ପିତା, ସେ ସମସ୍ତଙ୍କ ମଧ୍ୟରେ, ସେ ସମସ୍ତଙ୍କ ଉପରେ, ସମସ୍ତଙ୍କ ମଧ୍ୟରେ, ସମସ୍ତଙ୍କ ଅନ୍ତରରେ ଅଛନ୍ତି। ତାହେଲେ ଆମେ ଦେଖିଲୁ, ଈଶ୍ୱର ସମସ୍ତଙ୍କର ଈଶ୍ୱର ଆଉ ସମସ୍ତଙ୍କର ପିତା। ସେ ସମସ୍ତଙ୍କ ଉପରେ, ସମସ୍ତଙ୍କ ମଧ୍ୟରେ, ସମସ୍ତଙ୍କ ଅନ୍ତରରେ ଅଛନ୍ତି। ପୁଣି ଆଉ ଥରେ ଯେବେ ଆମେ ଦେଖୁ, ପ୍ରଭୁ ଯୀଶୁ କହିଲେ, ଯୋହନ 20 ପର୍ବ 17 ପଦ, ପ୍ରଭୁ ଯୀଶୁ ତାଙ୍କୁ କହିଲେ, କାହାକୁ? ମରିୟମକୁ କହିଲେ ଯେ ମୋତେ ଧରି ରଖ ନାହିଁ, ମୁଁ ଏ ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କାରଣ ପ୍ରଭୁ ଯୀଶୁ ଯେତେବେଳେ ପୁନରୁତ୍ଥିତ ହେଲେ, ସେଠି ମରିୟମ ତାଙ୍କୁ ଖୋଜୁଛନ୍ତି। ଯୀଶୁ ଆସି ତାଙ୍କୁ ଦର୍ଶନ ଦଉଛନ୍ତି ଆଉ ମରିୟମ ଖୁସିରେ "ହେ ଗୁରୁ" ବୋଲି ଯେତେବେଳେ କହିକି ତାଙ୍କ ପାଖକୁ ଯାଉଛନ୍ତି, ଯୀଶୁ କହିଲେ, "ମତେ ଧରି ରଖ ନାହିଁ, କାରଣ ମୁଁ ଏ ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋହର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମମାନଙ୍କର ପିତା, ମୋହର ଈଶ୍ୱର, ତୁମମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି।" ତାହେଲେ ଆମେ ଜାଣିଲୁ ଯେ ଈଶ୍ୱର ଆମର ପିତା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଈଶ୍ୱର ଆମମାନଙ୍କର ଆତ୍ମା ମାନଙ୍କର ନିର୍ମାଣକର୍ତ୍ତା, ଆମମାନଙ୍କର ଆତ୍ମା ମାନଙ୍କର ପିତା। ପୁଣି ଦେଖିଲୁ ଏଫିସି 4 ପର୍ବ 6 ପଦରେ, ସମସ୍ତଙ୍କର ଈଶ୍ୱର ଓ ପିତା, ସେ ସମସ୍ତଙ୍କ ଉପରେ, ସମସ୍ତଙ୍କ ମଧ୍ୟରେ, ସମସ୍ତଙ୍କ ଅନ୍ତରରେ ଅଛନ୍ତି। ତାହେଲେ ଈଶ୍ୱର ଆମର ପିତା। ପ୍ରଭୁ ଯୀଶୁ ବି କହିଲେ ଯୋହନ 20 ପର୍ବ 17 ପଦରେ, ମୁଁ ମୋର ପିତା, ତୁମମାନଙ୍କର ପିତା, ମୋର ଈଶ୍ୱର, ତୁମମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ତାହେଲେ ଆମେ ଜାଣୁ, ଈଶ୍ୱର ହଉଛନ୍ତି ଆମର ପିତା, ଆମମାନଙ୍କର ଆତ୍ମା ମାନଙ୍କର ନିର୍ମାଣକର୍ତ୍ତା, ସାରା ମନୁଷ୍ୟର ଆତ୍ମା ମାନଙ୍କର ନିର୍ମାଣକର୍ତ୍ତା। ଆମେ ବି ଆତ୍ମା, ଆମେ ଗୋଟେ ଶରୀର ମଧ୍ୟରେ ଅଛୁ। ତାହେଲେ ମନୁଷ୍ୟ ମାନଙ୍କ ମଧ୍ୟରେ ଯୋଉ ଆତ୍ମା ଅଛି, ତାର ନିର୍ମାଣକର୍ତ୍ତା ହେଉଛନ୍ତି ଈଶ୍ୱର। ତାହେଲେ ଈଶ୍ୱର ହଉଛନ୍ତି ଆମର ପିତା। ପ୍ରେଜ ଦ ଲର୍ଡ। ଜୟ ମାସିକି। ଆଗାମୀ ସମୟରେ ଆହୁରି ମଧ୍ୟ ଏ ବାକ୍ୟକୁ ଆମେ ଦେଖିବା। ପ୍ରେଜ ଦ ଲର୍ଡ। ଜୟ ମାସିକି। ଟୁ ବି କଣ୍ଟିନ୍ୟୁଡ କ୍ରମଶଃ।